ସାର୍ ଗୋଟେ ବିରୋଧୀ ଦଳ ହିସାବରେ ବର୍ତ୍ତମାନ ଆପଣ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଦୁଇଟି ଜାଗାରେ ଶାସନ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କେନ୍ଦ୍ରରେ ଆଉ ରାଜ୍ୟରେ ଗଣତନ୍ତ୍ର ଲୋପ ପାଇଛି, ଏକଛତ୍ରବାଦ ପ୍ରତିଷ୍ଠା ହୋଇଛି ଏବଂ ସ୍ୱେଚ୍ଛାଚାରିତା ବଢ଼ିଯାଇଛି, ଅହମ୍ଭାବ ବଢ଼ିଯାଇଛି। ବୋଧହୁଏ ବେଶୀ ଦିନ ଧରିକରି କ୍ଷମତାରେ ରହିସାରିଲା ପରେ ସେ ଭାବୁଛନ୍ତି ଏ ଦୁନିଆରେ ଆଉ ପରିବର୍ତ୍ତନ ହେବ ନାହିଁ। ଦୁନିଆରେ ସବୁବେଳେ ପରିବର୍ତ୍ତନ ହୁଏ, ଇତିହାସ କହୁଛି, ଆଜି ନହେଲେ କାଲି ନିଶ୍ଚୟ ପରିବର୍ତ୍ତନ ହେବ। ଏବଂ ସେତେବେଳେ ସେମାନେ ବୁଝିପାରିବେ ଯେଉଁଭଳି ଭାବରେ ଶାସନ କରୁଥିଲେ ତାର ଅବସ୍ଥାରେ ଭାରତବର୍ଷ ଏବଂ ରାଜ୍ୟ କେଉଁ ସ୍ତରକୁ ଯାଇଛି।